କିରା କହିପାରୁଛନ୍ତି ଆପଣ? କିରା କିରା ମାନେ କଣ କହିଲେ? ହଁ ଦେଖ ଠିକ କଲେକ୍ଟର ବି ପାସ୍ ଆମ ଦେବଗଡ଼ ଭାଷାଟା କିରା କଣ ହେତକାଟା ଏଇଟା କହିଲେ ଯେ ଏଇଟା ଦେବଗଡ଼ିଆ ଭାଷା, ଏଇଟା ନ କହିଲେ ଆଉ କଣ କହିଲୁ? ତାହାଟା ନାଇଁ ଯେବୁ, ଏଇଟା ଦେବଗଡ଼ ଭାଷା ପୁରା ହେଲା। ସବୁ ଭାଷାର ମଧୁରତା ବହୁତ ଅଛି ଏଇଟା। ଏଇ ପାଇଁ ଏଇ କଥାକୁ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ପିଲାଟା ଯୋଉ ଭାଷାରେ ପ୍ରଥମ ଶବ୍ଦ ଶୁଣିଲା, ଦେବଗଡ଼ ତ ଯୋଉ ଭାଷାଟା ଆମର ଏଇଟା ଗୋଟେ ଓଡ଼ିଆ ଭାଷାର ବୋଲି, ଏହାର ଗୋଟେ ଆମର ଶୈଳୀ, ସେଇଟା ଭାଷା ନୁହେଁ ଶୈଳୀ। ଆମର ଓଡ଼ିଆ ଭାଷାରେ ପିଲାଟା ଯଦି ଏଠି ଆମର ଓଡ଼ିଶା, କେଉଁଠି ବେଙ୍ଗଲ ବେଙ୍ଗଳୀ ଭାଷା ହବ, କେଉଁଠି କନ୍ନଡ଼ ଭାଷା ହବ, କେଉଁଠି ପଞ୍ଜାବୀ ଭାଷା ହବ, କେଉଁଠି ଆଦିବାସୀ ଭାଷା ହବ। ଆମେ ଓଡ଼ିଶାରେ ଭାରତ ସରକାରରୁ ଦୁଇଟା ଆଦିବାସୀ ଭାଷାରେ ବର୍ଣ୍ଣବୋଧ ବି ବନେଇଛୁ। କୋରାପୁଟ ଜିଲ୍ଲାର ଦେଶିଆ ଭାଷା ଆଉ କୁଇ ଭାଷାରେ ବର୍ଣ୍ଣବୋଧ ବି ବନାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।